ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆପଣଙ୍କ ପାଇଁ କମ୍ ସମୟ ଅବଧିର ଛୋଟ ଛୋଟ ଭିଡ଼ିଓ ଆଣିଛୁ, କାରଣ ଆଜିର ବ୍ୟସ୍ତବହୁଳ ଜୀବନରେ କମ୍ ସମୟ ଦେଇ ନିଜ ମନକୁ ଶାନ୍ତ ଓ ଶରୀରକୁ ସୁସ୍ଥ ରଖିବାର ଦରକାରୀ ବିଧି ବା ଟିପ୍ସ ଆପଣ ଜାଣିପାରିବେ। ଆପଣ କେବେ ନା କେବେ ଲକ୍ଷ୍ୟ କରିଥିବେ ଯେ ସାଙ୍ଗସାଥି ମେଳରେ, ଅଫିସରେ କଥା ହେଲାବେଳେ ଆପଣ ଗପୁ ଗପୁ ନିଜ ଘରର କିଛି ଗହନ ଗୁପ୍ତ କଥା କହିଦିଅନ୍ତି ଆଉ ଏଥିପାଇଁ ଆପଣ ପରେ ଘରକୁ ଆସିଲେ ମନେ ମନେ ବହୁତ ଅନୁତାପ କରନ୍ତି କି ନା, ଘରର ଯେଉଁ କଥା, ଗୁପ୍ତ କଥା, ଚାରି କାନ୍ଥ ଭିତରେ ରହିବା କଥା, ଆପଣ ତାକୁ ଆଜି ପଦାରେ ପକାଇଦେଲେ ବୋଲି। କିମ୍ବା ଆଉ ଗୋଟେ କେସ୍ ନେବା, ଯେଉଁଥିରେ କି ଆପଣ କାହା ସହ ଯୁକ୍ତିତର୍କ କଲାବେଳେ ଆପଣଙ୍କର ଶବ୍ଦ ଅସଂଯତ ହୋଇଯାଏ ଓ ଆପଣ ଗାଳି ଗୁଲଜ କରିବାକୁ ପଛାନ୍ତି ନାହିଁ ଏବଂ ସେ ବ୍ୟକ୍ତି ସହିତ ଆପଣଙ୍କର ସମ୍ପର୍କରେ ମଧ୍ୟ ତିକ୍ତତା ବା ସମ୍ପର୍କ ଖରାପ ହୋଇଯାଏ। ତେବେ ଏ ଦୁଇଟା କେସ୍ରେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ଯେ ଦୁଇଟା କେସ୍ରେ ଗୋଟେ ଜିନିଷ ହେଉଛି କମନ୍। କ'ଣ ସେଇଟା ସାଧାରଣ ଜିନିଷଟା? ସେ କମନ୍ ଜିନିଷଟା ହେଉଛି ବାକ୍ ସଂଯମତାର ଅଭାବ। ତେବେ ବାକ୍ ସଂଯମତା ରକ୍ଷା କରିବାର ଏକ ପୌରାଣିକ ତଥା ପ୍ରାମାଣିକ ବିଧି ଅଛି। ତାହାଟା ହେଉଛି ମୌନ ବ୍ରତ। ଆପଣ ମୌନ ବ୍ରତ ବିଷୟରେ ଅନେକ ଶୁଣିଥିବେ ଆଗରୁ, ମୁଁ କିଛି ନୂଆ କଥା କହୁନି। କିନ୍ତୁ ମୁଁ ଯେଉଁ ତଥ୍ୟ ଆଣିଛି, ଆପଣଙ୍କ ଜୀବନରେ ତାହା ବହୁତ ମୂଲ୍ୟବାନ ଅଟେ। ମୌନବ୍ରତ ଦ୍ୱାରା ଲାଭ କ'ଣ ହେବ ନା, ଆପଣଙ୍କ ସଂକଳ୍ପ ଶକ୍ତି ବଢ଼ିବ, will power ଯାହାକୁ ଆମେ ଇଂରାଜୀରେ କହୁ, ସଂକଳ୍ପ ଶକ୍ତି ବଢ଼ିବ, ମନ ସ୍ଥିର ହେବ, ମାଇଣ୍ଡ ଷ୍ଟେବଲ୍ ହେବ, ବିଚାର ଶକ୍ତି ତୀକ୍ଷ୍ଣ ହେବ। ଆପଣଙ୍କର କ'ଣ ଠିକ୍, କ'ଣ ଭୁଲ ଆପଣ ବିଚାର କରିପାରିବେ। ଆପଣଙ୍କ ଭାଷାରେ ଶାଳୀନତା ଆସିବ, ଆପଣଙ୍କର ଭାଷାରେ, କଥାବାର୍ତ୍ତାରେ ମଧୁରତା ଆସିବ, ଯାହାଦ୍ୱାରା ଆପଣଙ୍କର ଲୋକ ସମ୍ପର୍କ ମଜବୁତ ହେବ। ହେଲେ କିପରି? ଖାଲି ତ କହିଦେଲେ ହେବନି। ହେଲେ କିପରି ସମ୍ଭବ ଏସବୁ? ମୌନ ବ୍ରତ ଦ୍ୱାରା ଆପଣ କ'ଣ କରନ୍ତି? ଆପଣଙ୍କ କଥା କହିବା ବନ୍ଦ କରିଦିଅନ୍ତି, ଆପଣ ମୌନ ଧାରଣ କରନ୍ତି। ମୌନ ଧାରଣ କରିବା ଦ୍ୱାରା ଆପଣଙ୍କର ମନ ସ୍ଥିର ହୁଏ। ମନ ସ୍ଥିର ହେଲେ ଆପଣଙ୍କର ଅବଜରଭେସନ୍ ପାୱାରଟା ବଢ଼େ। ଆପଣଙ୍କର ନିରୀକ୍ଷଣ କରିବାର, ଛୋଟ ଛୋଟ ଜିନିଷ ଗୁଡ଼ାକୁ ନିରୀକ୍ଷଣ କରିବାର ଯେଉଁ ପାୱାର, କ୍ୟାପାସିଟି ଆପଣଙ୍କର ବଢ଼େ ଏବଂ ଅବଜରଭେସନ୍ ପାୱାର ବା ନିରୀକ୍ଷଣ କରିବାର, ଜିନିଷକୁ, କୌଣସି ପରିସ୍ଥିତିକୁ ନିରୀକ୍ଷଣ କରିବାର ଶକ୍ତି ଯେତେବେଳେ ଆପଣଙ୍କ ଭିତରେ ବଢ଼େ ବା ଡେଭଲପ୍ ହୁଏ, ଆପଣ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କ'ଣ ଠିକ୍, କ'ଣ ଭୁଲ, ଏସବୁର ନିର୍ଣ୍ଣୟ ଆପଣ ସହଜରେ ନେଇପାରନ୍ତି। ଆପଣ ଏସବୁ ବୁଝି ବିଚାରିକି କାମ କରନ୍ତି। ଆପଣ ଏଇ ଜିନିଷକୁ ହାଲକାରେ ନେବେନି। ଆପଣ ନିଜ ଜୀବନରେ ଏଟାକୁ ଚେଷ୍ଟା କରିକି ଆପ୍ଲାଏ କରନ୍ତୁ, କାମରେ ଲଗାନ୍ତୁ। ଗୋଟିଏ କଥା ମନେ ରଖିଥିବେ, ଆପଣ ଅନେକ ବାର ଶୁଣିଥିବେ ଯେ ମୁହଁ ବା ଚେହେରା ସ୍ଥିର ପାଣିରେ ଦେଖି ହୁଏ, ଗୋଳିଆ ପାଣିରେ ନୁହେଁ। ମନ କେତେବେଳେ ସ୍ଥିର ହେବ? ଯେତେବେଳେ ଆପଣ ଯେତେବେଳେ ମୌନ ବ୍ରତ ଧାରଣ କରିବେ, ଚୁପ୍ ରହିବେ। ସପ୍ତାହକୁ ଥରେ ଚେଷ୍ଟା କରନ୍ତୁ, ମୌନ ବ୍ରତ ରଖନ୍ତୁ। ଖାଲି ଯେ ମୌନ ବ୍ରତ ନୁହେଁ ଯେ ଦୀପାବଳି, ଦଶହରା, କୌଣସି ଜାଗର, ଏସବୁ ଦିନମାନଙ୍କରେ ଆପଣ ମୌନ ବ୍ରତ ଧାରଣ କରିବେ, ତାହା ଅତି ଉତ୍ତମ ଫଳ ଦିଏ। ତତ୍ ସହିତ ଆପଣ ସାଧାରଣ ଦିନମାନଙ୍କରେ ସପ୍ତାହକୁ ଥରେ ମୌନ ବ୍ରତ ଧାରଣ କରନ୍ତୁ ବା ମୌନ ରୁହନ୍ତୁ। ଯଦି ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ମୌନ ରହିବା ସମ୍ଭବ ହେଉନି, ଅଧା ଦିନ କମ୍ ସେ କମ୍ ମୌନ ରୁହନ୍ତୁ। ଆପଣ ଦେଖିବେ ତା ଆର ଦିନ ଆପଣଙ୍କର ବିଚାର ଶକ୍ତିରେ କେତେ ଫରକ ଆସିବ, ଆପଣଙ୍କ କଥା କହିବାର ଷ୍ଟାଇଲ୍ କେତେ ଚେଞ୍ଜ ହେଇଯିବ, ଆପଣଙ୍କ ବିଚାର ଶକ୍ତି, ଆପଣଙ୍କର ଅବଜରଭେସନ୍ ପାୱାର ଡେଭଲପ୍ ହେବ ଆସ୍ତେ ଆସ୍ତେ। ମୁଁ କିଛି ନୂଆ କଥା କହିନି ବନ୍ଧୁଗଣ, କିନ୍ତୁ ସେଇ କଥାକୁ ଆପଣଙ୍କୁ ଜଷ୍ଟ ମନେ ପକାଇଦେଲି ଯେ ଆପଣ ଆମ ଓଡ଼ିଆ କିମ୍ବା ହିନ୍ଦୁ ପରମ୍ପରାରେ ଯେଉଁ ସୁନ୍ଦର ଜିନିଷଟି ରହିଛି, ମୌନ ବ୍ରତ ଧାରଣ କରିବା କଥାଟା, ଆପଣ ଆପ୍ଲାଏ କରନ୍ତୁ। ଆପଣ ନିଜ ଜୀବନରେ ଏଟାକୁ, ୟାର ବିନିଯୋଗ କରନ୍ତୁ, ନିଜର ସୁଯୋଗ ଉଠାନ୍ତୁ। ଦେଖିବେ ଆପଣଙ୍କ କଥା କହିବା ଶୈଳୀ, ଆପଣଙ୍କ ପର୍ସନାଲିଟି, ଆପଣଙ୍କ ବ୍ୟକ୍ତିତ୍ୱରେ କେମିତି ଫରକ ଆସୁଛି। ବନ୍ଧୁଗଣ, ଆଜିର ଭିଡ଼ିଓର ଏତିକି ପାଇଁ। ଦେଖା ହେବ ଆଉ ଏକ ଭିଡ଼ିଓରେ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଗୋଟେ ନୂଆ ନୂଆ ପୌରାଣିକ ବିଧି ସହିତ, ଯାହା ଆପଣଙ୍କ ଜୀବନରେ କିଛି ନା କିଛି ରୂପାନ୍ତରଣ ନିଶ୍ଚୟ ଆଣିବ, ଜୀବନ କିଛି ଚେଞ୍ଜେସ୍ ନିଶ୍ଚୟ ଆଣିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଧନ୍ୟବାଦ।